ମୁଁ ସାଇରାମ ଆପଣଙ୍କୁ ଓଡ଼ିଶା ବ୍ଲକର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରାଦିନ ଆସିଲାଣି ହେଲେ ଏଇ ଯେଉଁ ଗୋଲାପ ଗଛକୁ ଆମେ ଟିକେ ପ୍ରୁନିଂ କରିବା ଦ୍ୱାରା କ'ଣ ହେବ, ତା'ର ଶାଖା ପ୍ରଶାଖା ହେଇକି ତା'ର କଢ଼ ଆସିଯିବ ଆଉ ଫୁଲ ମଧ୍ୟ ଭଲ ହେବ। ଦେଖନ୍ତୁ, ମୁଁ ଏଠି ପ୍ରୁନିଂ କରିନେଇଥିଲି, ଭଲ ଫୁଲ ବି ଆସିଯାଇଛି, କଢ଼ ବି ଆସିଯାଇଛି। ଦେଖନ୍ତୁ, ଶାଖା ପ୍ରଶାଖା ବହୁତ ବି ବାହାରି ପଡ଼ିଛି, କିନ୍ତୁ ଏଇଠି ମୁଁ ପ୍ରୁନିଂ କରିନି। ଦେଖନ୍ତୁ କେମିତି ଗଛରେ କଢ଼ ନାହିଁ କି ଭଲ କି ବି ମଧ୍ୟ ଶାଖା ପ୍ରଶାଖା ହେଇନି, ଗ୍ରୋଥ୍ ବି ନାହିଁ, ହେଲେ ଗଛଟି କେମିତି ହେଇଯାଇଛି ମୁଁ ଏଇଠି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। କେମିତି ଆମେ କେୟାର ନେବା ଏ ଖରାଦିନେ, ଭଲକି ଟିକିଏ ଆମେ ଜଷ୍ଟ ପ୍ରୁନିଂ କରିବା। ଆଉ ଆପଣମାନେ ହାର୍ଡ଼ ପ୍ରୁନିଂ ଯେତେବେଳେ କରୁଛନ୍ତି ସେତେବେଳେ କ'ଣ ହେଉଛି ନା, ଟିକିଏ ଟିକିଏ ଜଷ୍ଟ ଏମିତି ଗଜା ଟାଇପ୍ର ହଉ ହଉ ସେଇଠି ଶୁଖିଯାଉଛି। କାହିଁକି ଶୁଖୁଛି ସେଇଠି, ଆପଣ କ'ଣ ଦେଲେ ସେଇଠି ଶୁଖିବନି ଆଉ ସେ ଗଜା ଗୁଡ଼ିକ କନଭର୍ଟ ହେବ ଶାଖା ପ୍ରଶାଖାରେ, ମୁଁ ସବୁ ଏଇ ଭିଡ଼ିଓରେ ଆଣିବି। ଆପଣ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ତାହେଲେ ଆମେ କ'ଣ କରିବା, ଦେଖନ୍ତୁ ଏବେ ଆମେ କ'ଣ କରିବା, ଟିକେ ଜଷ୍ଟ ମୁଁ କହିଛି ଜଷ୍ଟ ଆମେ ଗୋଟେ ଇଞ୍ଚ ଦେଢ଼ ଇଞ୍ଚ ପାଖାପାଖି ଆମେ ସବୁ କଟ୍ କରିନେବା। ଦେଖନ୍ତୁ ମୁଁ ଯେମିତି କଟ୍ କରୁଛି ଆପଣ ବି ଏହିପରି କଟ୍ କରିନେବେ, କାହିଁକି ଯଦି କଟ୍ କରିବେନି ତାହେଲେ ଭଲ ଫୁଲ କଢ଼ ଆସିବନି। ଏଗୁଡ଼ିକ ତ ମୁଁ କହିଛି ଲିଫ୍ କମ୍ପୋଷ୍ଟ କରିବେ କିମ୍ବା ଗାର୍ଡ଼େନ୍ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯାହା ବି କଲେ ଆପଣ ଦେଇକି କରିବେ, ବହୁତ ଭଲ କମ୍ପୋଷ୍ଟଟି ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ କାଟି ନେଉଛି, ଟିକିଏ ଟିକିଏ କାଟି ନେବେ। କାଟି ନେଲେ ଆପଣ ଯଦି ହାର୍ଡ଼ ପ୍ରୁନିଂ କରିବେ ବି ହେବ, କିନ୍ତୁ ଏଠି ଏତେ ବଡ଼ ବି ଗଛ ନୁହେଁ, ସେଥିପାଇଁ ମୁଁ ସଫ୍ଟ ପ୍ରୁନିଂଟି କରୁଛି। ଦେଖନ୍ତୁ ମୁଁ କଟ୍ କରିନେଲି, ସବୁ ଯେତିକି ଡାଳ ଅଛି ଆପଣ ଏମିତି କଟ୍ କରିନେବେ। କଟ୍ କରିନେଇକି କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ତ ମୁଁ କଟ୍ କରିନେଲି, ଏବେ ଆମେ କ'ଣ କେମିତି କେୟାର ନେବା। ଏବେ ଆମେ କ'ଣ କରିବା, ଟିକିଏ ଟିକିଏ ଜଷ୍ଟ ଖୋଳି ନେବା। ଦେଖନ୍ତୁ ଏ ଶୁଖିଲା ପତ୍ର ଗୁଡ଼ିକ ବି ଆପଣ କାଢ଼ି ନେବେ, ଯେଉଁ ଡାଳ ବି ଶୁଖିଯାଇଥିବ ସବୁ ସେଇଠି ବି କାଢ଼ି ନେବେ, କାହିଁକି ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ ଆଉ କରିବନି ଯଦି ଆପଣ ଡାଳ ଗୁଡ଼ିକ ଆଉ ଶୁଖିଲା ପତ୍ର ଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ ବର୍ତ୍ତମାନ ଏଇ ଡାଳଟି ଟିକିଏ ଶୁଖିଛି, ଏଇଠି କାଟି ନେଲେ ଆମର ଭଲ ଡାଳ ଗୋଟିଏ ବାହାରିବ। ଦେଖନ୍ତୁ ଏଇଠିକି ମୁଁ କାଟି ନେଉଛି ମଝି, ଦେଖନ୍ତୁ ଏଇଠିକି କାଟି ନେଲି। ଆପଣ ଯଦି ବି ଗଛ ଲଗାଇବେ ବି ଏଇଠି ମଧ୍ୟ ଭଲସେ ଲାଗିଯିବ, ଆପଣ ଲଗାଇବି ପାରିବେ। କେମିତି ଗଛ ଲାଗିବ କ'ଣ ହେବ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ଆଣିବି, କିନ୍ତୁ ଏବେ ଖାଲି ଗଛ କିପରି କେୟାର ନେବେ ସେହିପରି ଭାବରେ ମୁଁ କହୁଛି। ଦେଖନ୍ତୁ ବର୍ତ୍ତମାନ ଖୋଳି ନେବେ, ଏବେ ଆମେ ଟିକେ ଟିକେ ଜଷ୍ଟ କାଢ଼ି ନେବା, ଆମେ ମାଟିକୁ ଟିକେ ଟିକେ ଆମେ କାଢ଼ି ନେବା, ବେଶୀ କାଢ଼ିବେନି ଅଳ୍ପ କାଢ଼ିବେ। ଯଦି ଆପଣଙ୍କର ବେଶୀ ମାଟି ଅଛି ଆପଣ ବେଶୀ କାଢ଼ିବେ, କିନ୍ତୁ ଏଇ ଗମଲାରେ ଅଳ୍ପ ମାଟି ଅଛି ସେଥିପାଇଁ ଆମେ ଅଳ୍ପ କାଟିବା। ଦେଖନ୍ତୁ ଏଇଠି ମଧ୍ୟ ଚେର ଗୁଡ଼ିକ ବହୁତ ହେଇଯାଇଛି, ଏଗୁଡ଼ିକୁ ମଧ୍ୟ କାଢ଼ି ଆଣିବି। ଯଦି ଫ୍ରେଣ୍ଡସ୍ 2-3 ବର୍ଷର ଗଛ ହେଇଛି ତାହେଲେ ଆପଣ କ'ଣ କରିବେ ନା, ଗଛ ସିଫ୍ଟ କରି ନେବେ ଆଉ ଗୋଟିଏ କୁଣ୍ଡକୁ, କାହିଁକି ନଚେତ୍ ଭଲ ହେବନି ଗଛଟି। ଏଇଠି ମୋର ବେଶୀ ଦିନର ଗଛ ନୁହେଁ, ଏଇଠି ବର୍ଷକ 1.5 ବର୍ଷର ଗଛ, ସେଥିପାଇଁ ମୁଁ ଏଇଠିକୁ ବି ଚେଞ୍ଜ କରୁନି ମାଟି, ଖାଲି ମୁଁ କେୟାର ନେଇଗଲେ ହେଇଯିବ ଗଛଟି। ଦେଖନ୍ତୁ ଏବେ ଆମେ ମାଟିକୁ କାଢ଼ି ନେଲେ, ଯେତିକି କାଢ଼ିବା କଥା ଆପଣ କାଢ଼ି ନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଇଡ୍ କରିନେବା ଗଛଟିକୁ। ଏବେ ଆମେ କ'ଣ କରିବା, ଆମେ ଖତ ପ୍ରସ୍ତୁତ କରିବା। କ'ଣ କ'ଣ ଖତ ନେଲେ ଏଇଟିରେ ଭଲ ହେବ, ତାହେଲେ ଆମେ କ'ଣ କରିବା, ଆମେ କିଛି ଦେଖନ୍ତୁ ନେଉଛି ମୁଁ କମ୍ପୋଷ୍ଟ, ଏ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ନେଉଛି, ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ବହୁତ ପ୍ରକାର ପୋଷକ ତତ୍ଵ ଅଛି ଫ୍ରେଣ୍ଡସ୍। ଏଠି ମୁଁ ଏତିକି ନେଇଯାଉଛି, ଗୋଟିଏ ଆଞ୍ଜୁଳା ଭଳିଆ ନେଇଯାଉଛି। ଆଉ ନେଉଛି ଚା ଗୁଣ୍ଡ ଖତ, ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଚା ଗୁଣ୍ଡ ଖତ ମୁଁ ରଖୁଛି,
ଆପଣଙ୍କ ଘରେ ତ ୟୁଜ୍ ହେଉଥିବ, ନିଶ୍ଚିତ ଭାବରେ ଆପଣ ନ ଫୋପାଡ଼ିକି ଆପଣ ଏମିତି ଯଦି ୟୁଜ୍ କରିବେ ଏଇଠି ଲିଫ୍ କମ୍ପୋଷ୍ଟ କଲେ ବି ଉତ୍ପତ୍ତି ହେବ ନାହିଁ, ତାହେଲେ ଏଇଠି ଆପଣଙ୍କର ଭଲ ଏଥିରେ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ଅଛି। ଦେଖନ୍ତୁ ଏଇଠି ଆମେ ଯଦି ଦେବା ପଛରେ ଭଲ ପତ୍ର ଗ୍ରୀନିଶ୍ କଲର୍ ହେବ, ଫୁଲ ବି ବଡ଼ ବଡ଼ ହେବ, ଆଉ ଫୁଲ କଲର୍ ଯାହା ଥିବ ସେଇଟା ଲାଇଟ୍ ଟିକେ ଥିଲେ ଟିକେ ଡିପ୍ କରାଇବ। ଦେଖନ୍ତୁ ବର୍ତ୍ତମାନ ମୁଁ ଏଇଠି ଚାରି ମୁଠା ଦେଲି, ଆଉ ଟିକେ ଦେବା ନିମ୍ବ ଖତ। ଦେଖନ୍ତୁ ନିମ୍ବ ଖତ ମଧ୍ୟ ଦେଲି ଟିକେ, ଦେଖନ୍ତୁ ସେଇଠି ମଧ୍ୟ ସିଉଡ଼ି ସିଉଡ଼ି ମୁଁ ମଧ୍ୟ ଏତିକି ନେଉଛି, କାହିଁକି ସିଉଡ଼ିଟି ଆମର ଅର୍ଗାନିକ ଖତ ଖତ ଆମର ଏଇଠିରେ ମଧ୍ୟ ବହୁତ ପରିମାଣ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଆଇରନ୍ ସବୁ ପରିମାଣର ଅଛି ପୋଷକ ତତ୍ତ୍ୱ। ଆମେ ଯଦି ଏଇ ସିଉଡ଼ିଟିକୁ ଦେବା ତାହେଲେ ଆମର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ, ଆଉ ଫୁଲ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଦେଇନେଲି ଏତିକି, ଆଉ ଗୋଟିଏ ଦେବା ସୋରିଷ ପିଡ଼ିଆ, ଜଷ୍ଟ ଆମେ ଗୋଟିଏ ଚାମଚ ହିଁ ଦେଇନେବା। ଦେଖନ୍ତୁ ସୋରିଷ ପିଡ଼ିଆ ଗୋଟିଏ ଚାମଚ ଦେଇନେଲି, ଏଥିରେ ମଧ୍ୟ ବହୁତ ପରିମାଣରେ ଅଛି ଫସ୍ଫରସ୍, ପୋଟାସିୟମ୍, ଜିଙ୍କ୍, ସଲଫର ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍, ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଯଦି ଦେବେ ଆପଣଙ୍କର ଶାଖାଗୁଡ଼ିକ ବିଲକୁଲ ବି କିଛି ହେବନି, ଆଉ ଶାଖାଗୁଡ଼ିକ ବହୁତ ଭଲସେ ବାହାରିବ, ଆଉ ଗଛଟି ଆପଣଙ୍କର ଗ୍ରୋଥ୍ ହେବ। ଗଛଟି ଗ୍ରୋଥ୍ ହେଲେ ହିଁ ଫୁଲ ଆପଣଙ୍କର ଭଲ ହେବ। ଦେଖନ୍ତୁ ବର୍ତ୍ତମାନ ଆମେ ଗୋଳେଇ ନେବୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି କରିବେ, ଆପଣ ଗୋବର ଖତ ବି ଦେଇପାରିବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ନାହିଁ କରିନାହାନ୍ତି ତାହେଲେ ପୁରୁଣା ଗୋବର ଖତ ଦେଇପାରିବେ, ବର୍ମି କମ୍ପୋଷ୍ଟ ଦେଇପାରିବେ, ଦେଲେ ଆପଣଙ୍କର ଏହିପରି ଭାବରେ ଫୁଲ ବି ମଧ୍ୟ ଭଲ ହେବ। ଦେଖନ୍ତୁ ବର୍ତ୍ତମାନ ଆମେ ଦେଇନେବା ଏଇ ଖତଟିକୁ, ମିକ୍ସ ଖତଟିକୁ ଆମେ ପକାଇ ନେବା, ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ୍, ସଲଫର ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି, ତାହେଲେ କାର୍ବୋହାଇଡ୍ରେଟ୍ ଆପଣଙ୍କର ଗଛରେ ବା କାହିଁକି ଫୁଲ ନ ଆସିବ, ପତ୍ର ବି ବହୁତ ଗ୍ରୀନିଶ୍ କଲର୍ ହେଇକି ଗ୍ରୋଥ୍ ବି ମଧ୍ୟ ବହୁତ ବଢ଼ିଆ ଆସିବ, କିନ୍ତୁ ଟିକେ ଆପଣ କେୟାର୍ ନେବାକୁ ହିଁ ପଡ଼ିବ, କେୟାର୍ ତ ନନେଲେ କୌଣସି ଗଛ ବି ହେବନି ଫ୍ରେଣ୍ଡସ୍। ଦେଖନ୍ତୁ ଆଉ ଟିକିଏ ଆମେ ଏହିପରି ଭାବରେ ଆଉ ଟିକିଏ ଏମିତି ଖୋଳିଲା ଭଳିଆ କରିନେବା, କରିଲେ କ'ଣ ହେବ ନା ମିଶିଯିବ, ଯେଉଁ ମାଟିଟି ଆଉ ଟିକିଏ ଅଛି ସେଇଠିରେ ମଧ୍ୟ ଏଠି ଭଲକି ଖତଟି ମିଶିଯିବ। ଦେଖନ୍ତୁ ଚାରି ପର୍ଯ୍ୟାକ ବର୍ତ୍ତମାନ ହେଇଗଲା, ଏବେ ଆମେ ଯେଉଁ ମାଟି କାଢ଼ିଥିଲେ ସେ ମାଟିକୁ ପକାଇ ନେବା, ସେ ମାଟିକୁ ମୁଁ ଏବେ ପକାଇ ନେଉଛି ଉପରେ, ଏଇଠି ତ କମ୍ ମାଟି ଥିଲା ସମାନ ବି ହେଇଗଲା। ମୁଁ ଯେତେବେଳେ ଫ୍ରେଣ୍ଡସ୍ ନୂଆ ଗଛ ଲଗାଏ ସେତେବେଳେ ମୁଁ ଆପଣଙ୍କୁ ତ ସବୁବେଳେ ସେୟାର କରିଛି, ପତ୍ର ଡାଳ ଏମିତି ଯଦି ଥିବ, ଫୁଲ ଶୁଖିଲା ଫୁଲ ମୁଁ ସବୁ ଦେଇକି ଏଇ ଗଛ ଲଗାଇ ନିଏ, କାହିଁକି ସେଇଠାରେ ଭଲ ମାଟିଟି ପ୍ରସ୍ତୁତ ହେବ। ଫ୍ରେଣ୍ଡସ୍ ଆଉ ଗୋଟିଏ କଥା କହିବେ ଫ୍ରେଣ୍ଡସ୍, ଆଜି ଜଣେ ଭାଉଜ ହେବେ, ସେ କହିଲେ ଆମର ଛାତରେ ପାଣି ଲିକ୍ କରିବେନି ତ ଆପଣ ଲଗାଉଛନ୍ତି? ମୁଁ ସେ ଭାଉଜଙ୍କୁ ଉତ୍ତର ଦେଲି କାହିଁକି ବା ହେବ, ମୁଁ ତ 15-20 ବର୍ଷ ହେଲା ଗଛ ଲଗାଇଲିଣି, କାହିଁ ମୋ ଛାତରୁ ତ ଲିକ୍ କରୁନି, କେତେ ବର୍ଷର ଛାତ, ତାହେଲେ ଆପଣଙ୍କର କାହିଁକି ବା ହେବ, କାହିଁକି ଛାତରେ ଲିକ୍ କରି ଜାଣିଛନ୍ତି? ଯଦି କେମିକାଲ ଖତ ଦେବେ ଗଛରେ ତାହେଲେ ନିଶ୍ଚିତ ଭାବରେ ଆପଣ ସେ ପାଣିଟି ଲିକ୍ କରିବ ଛାତକୁ, ଆଉ ଛାତଟି ନିଶ୍ଚିତ ଭାବରେ ଖରାପ ହେବ। ସେଥିପାଇଁ ଆପଣ ଅର୍ଗାନିକ ଖତ ଯଦି ଦେବେ ଆପଣଙ୍କର ଛାତଟି ବିଲକୁଲ ବି ଖରାପ ହେବନି, ଆଉ ଆପଣଙ୍କର ସେଫ୍ଟି ହିଁ ରହିବ ଛାତଟି। ଆଉ ଆପଣ ଅର୍ଗାନିକ ଦେହର ଗଛର ପତ୍ର ଫୁଲ ପାଇପାରିବେ, ଶାଗ ପାଇପାରିବେ, ଆଉ ଆପଣ ଫଳ ମଧ୍ୟ ପାଇପାରିବେ, ପନିପରିବା ମଧ୍ୟ ପାଇପାରିବେ। ତାହେଲେ ଆମେ କେମିକାଲ ଯୁକ୍ତ ଏଇ ଯେଉଁ ସାର ଅଛି ସେଗୁଡ଼ିକୁ ଆମେ ଏଭଏଡ଼ କରି ଆମେ ତ ସବୁବେଳେ ଖାଉଛେ ବାହାରୁ, କିନ୍ତୁ ଯଦି କିଛି ନା କିଛି ଆମେ ଯଦି ଛାତ ଉପରେ ବାଡ଼ି ବଗିଚାରେ ଲଗାଇକି ଅର୍ଗାନିକ ଖତ ଦିଆ
ଖାଦ୍ୟ ଖାଇପାରିବା ତାହେଲେ କେତେ ଭଲ ନାହିଁ ଫ୍ରେଣ୍ଡସ୍। ତାହେଲେ ମୁଁ ଆପଣଙ୍କ ସହିତ ବହୁତ ଗପି କଲି। ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା କହୁଛି, ଦେଖନ୍ତୁ ଏଇଠାରେ ମୁଁ ଆପଣଙ୍କୁ କହିଛି ଯେତେବେଳେ କଟ୍ କରି ନେଉଛନ୍ତି ସେତେବେଳେ କ'ଣ ହେଉଛି ନା, ଟିକିଏ ଯେଉଁ ଗଜା ହେଉଛି ସବୁଗୁଡ଼ିକ ବ୍ଲାକ୍ ବ୍ଲାକ୍ ହେଇଯାଉଛି ଆଉ କିମ୍ବା ଖସି ଯାଉଛି। ହେଲେ ସେଇଥିରୁ ଆମେ କ'ଣ ରକ୍ଷା କରିବା କେମିତିକା, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଇପ୍ସମ୍ ସଲ୍ଟ। ଏଇ ଇପ୍ସମ୍ ସଲ୍ଟରେ ଦେଖନ୍ତୁ ବହୁତ ପରିମାଣରେ ଆପଣଙ୍କର ଇପ୍ସମ୍ ସଲ୍ଟରେ ମ୍ୟାଗ୍ନେସିୟମ୍ ସଲ୍ଫେଟ୍ ଅଛି। ବହୁତ ମ୍ୟାଗ୍ନେସିୟମ୍ ସଲ୍ଫେଟ୍ ଗଛକୁ ଗ୍ରୋଥ୍ କରିବ, ମଧ୍ୟ ଏଇ ଯେଉଁ ଫୁଲ ଆଣିବାକୁ ଦେବ, ଏଇ କଢ଼ ମଧ୍ୟ ଇଏ ଝଡ଼ିବାକୁ ଦେବନି, ଆଉ ଏଇ ଯେଉଁ ଅଢ଼ା ହେଇଥିବ ତା ଦେହରେ ଗ୍ରୋଥ୍ ପାଇଁ ଗଛ, ସେ ଗଜା ବି ମଧ୍ୟ ଶୁଖିବନି। ତାହେଲେ ଏଇ ଇପ୍ସମ୍ ସଲ୍ଟକୁ ଏଇ ଯଦି ଆମେ ଗୋଟିଏ ଲିଟର ପାଣିରେ 5 ଗ୍ରାମ ପକାଇ ଯଦି ସ୍ପ୍ରେ କରିନେବା ତାହେଲେ ଗଛଟି ଆମର ଭଲ ରହିବ, ସୁସ୍ଥ ରହିବ, ଆଉ ଗ୍ରୋଥ୍ ମଧ୍ୟ ଭଲ ଆସିବ, ଆଉ ସେ ଯେଉଁ ଫୁଲଗୁଡ଼ିକ କଢ଼ଗୁଡ଼ିକ ମଧ୍ୟ ଝଡ଼ିବ ନାହିଁ, କି ଯେଉଁ କାଟିଛନ୍ତି ତା'ର ଯେଉଁ ଗ୍ରୋଥ୍ ଅବସ୍ଥାରେ କଢ଼ଗୁଡ଼ିକ ଆସିଥିବ ସେଗୁଡ଼ିକ ମଧ୍ୟ ଝଡ଼ିବନି। ତାହେଲେ ଆମେ ଏଇଠି ମୁଁ ଆଗରୁ ରଖିନେଇଛି, ଗୋଟିଏ ଲିଟର ପାଣିରେ ମୁଁ 5 ଗ୍ରାମ ପକାଇକି ମୁଁ ରଖିନେଇଛି। ବର୍ତ୍ତମାନ ଟିକିଏ ଫେଣ୍ଟି ନେବା, ଆମେ ସ୍ପ୍ରେ କରିନେବା। ଦେଖନ୍ତୁ ବର୍ତ୍ତମାନ ମୁଁ ସ୍ପ୍ରେ କରିନେବି, ଏଇ ଗଛଟିକୁ ମଧ୍ୟ ସ୍ପ୍ରେ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସ୍ପ୍ରେ କରିନେଲି, ଆପଣ ବି ଏହିପରି ଭାବରେ ସ୍ପ୍ରେ କରିନେବେ। ଯଦି ଇପ୍ସମ୍ ସଲ୍ଟରେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେବ ଆଉ ସୁନ୍ଦର ହେବ, ଗ୍ରୋଥ୍ ପାଇଁ ମଧ୍ୟ ହେବ। ଫ୍ରେଣ୍ଡସ୍ ଏତିକି ତ କହିଲି, ଖରାଦିନେ କେମିତି ପାଣି ଦେବେ, ପାଣି ବେଶୀ ଦିଅନ୍ତୁନି। ଯେଉଁ ଗଛ ହେଉଛି ନା ହଉ, ଯଦି ଅଳ୍ପ ପାଣି ଦେବେ, କ୍ୱାଣ୍ଟିଟି କମେଇବେ, ତାହେଲେ ଗଛଟି ଗ୍ରୋଥ୍ ହେବ। ଆଉ ପାଣି ବହୁତ ଦେଇଦେବେ, ଜଣେ ଜଣେ ମୁଁ ଦେଖିଛି ଫ୍ରେଣ୍ଡସ୍ ପାଣି ବହୁତ ଦେଇଦେବେ, ସେ ତଳ ସାରା ବହୁତ ହେବ, ସେଇଟା ଠିକ୍ ନୁହେଁ ଫ୍ରେଣ୍ଡସ୍। ତା'ର ତ ସାର ପୋଷକ ତତ୍ତ୍ୱ ତ ବୁଆଇ ନେଲା, ଆଉ ସେ କ'ଣ ଗ୍ରହଣ କରିବ ସେଇଠି ହିଁ ଭଲ ନାହିଁ। ଆଉ ମାଟିଟି ସବୁବେଳେ ଭିଜିକି ରହିବ, ତା ତେରଗୁଡ଼ିକ କ'ଣ ହେବ, ପଚିଯିବ, ଆଉ ଆପଣଙ୍କର ଗଛଟି କୁଆଡ଼େ ଗ୍ରୋଥ୍ ହେବ। ସେଥିପାଇଁ ଆପଣ କ'ଣ କରିବେ, କମ୍ ପାଣି ଦେବେ, ଖରାରେ ହିଁ ରଖନ୍ତୁ ଗଛଟି, ଆଉ କମ୍ ପାଣି ଦିଅନ୍ତୁ। ଯଦି ଆପଣଙ୍କର ଗଛଟିରେ ଯଦି ଗ୍ରୋଥ୍ ହେଲା ପରେ କଢ଼ ଆସିବାକୁ ଅଛି, ସେ କଢ଼ରେ ପୁଣି ଯେଉଁ ପୋକ ଲାଗିଛି, ତାହେଲେ ଆପଣ ଗୋଟିଏ ଲିଟର ପାଣିରେ ମୁଁ ଆପଣଙ୍କୁ କହିଛି ହ୍ୟାଣ୍ଡ ୱାସ୍ 3 ଟୋପା କିମ୍ବା ଡିସ୍ ୱାସ୍ 3 ଟୋପା ପକାଇବେ, ନିମ୍ ଅଏଲ୍ ଗୋଟିଏ ପକାଇ ନେବେ, 5 ml ପକାଇ ନେଇ ଆପଣ ଫେଣ୍ଟି ନେବେ, ଭଲକି ସ୍ପ୍ରେ କରିନେବେ। ଏତିକି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ କେତେ ଫୁଲ ଆସୁଛି, ତାପରେ ମୋତେ ନିଶ୍ଚିତ ଭାବରେ କହିବେ। ଫ୍ରେଣ୍ଡସ୍ ଯଦି ଭଲ ଲାଗିଥିବ ଭିଡ଼ିଓଟି ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।